22 ବର୍ଷର ଜନ ଅସନ୍ତୋଷ ନିର୍ବାଚନ ମୈଦାନରେ ଜନ ଆକ୍ରୋଶର ନିଆଁ ବର୍ଷା ପଦମପୁର ପାଇକମାଳ ପରେ ଝାଡ଼ଖଣ୍ଡରେ ବିକ୍ଷୋଭ କ୍ୟାମେରା ଆଗରେ ନାହିଁ ନାହିଁ କାହାଣୀ ବଖାଣୁଛନ୍ତି ଲୋକେ ପଦମପୁର ପାଇକମାଳ ଝାଡ଼ଖଣ୍ଡ ନିର୍ବାଚନୀ ମୈଦାନରେ ନେତାଙ୍କୁ ଜନତାଙ୍କ ପ୍ରଶ୍ନ ବିକାଶ ପାଇଁ ବିକ୍ଷୋଭ ପଦମପୁର ଉପନିର୍ବାଚନ ବେଳେ ଜନ ଅସନ୍ତୋଷରେ ଏପରି କିଛି ଚିତ୍ର ଶାସକ ଦଳ ପାଇଁ ବଢ଼ାଇଛି ଅଡୁଆ ପଦମପୁର ପାଇକମାଳ ପରେ ଝାଡ଼ଖଣ୍ଡରେ ବି ହୋଇଛି ବିକ୍ଷୋଭ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ଜଳସେଚନ ପାନୀୟ ଜଳ ବିଦ୍ୟୁତ୍ ସମସ୍ୟା ଓ ଜେଏମ୍ଏଫ୍ସି କୋର୍ଟ ନିର୍ମାଣ ଭଳି 12 ଦଫା ଦାବି ନେଇ ବିକ୍ଷୋଭକାରୀମାନେ ବ୍ୟବସ୍ଥା ବିରୋଧରେ କରିଛନ୍ତି ଜୋରଦାର ନାରାବାଜି ଗୋଟେ ଗଣଧାରଣାରେ ଆମେ ସମସ୍ତେ ବସିଛୁ ଯେ ଆମେ ଏତେ ଦିନ ହେଲା ଯେନ୍ଟାକି 25-30 ବର୍ଷ ଆଗରୁ ଆମର ଏଇସବୁ ସମସ୍ୟା ଗୁଡ଼ାକ ଯିବାର କଥା ପାନୀୟ ଜଳ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ କିମ୍ବା ଲୋକଙ୍କର ଯୋଉ ଜୀବିକା ନିର୍ବାହ କରବାର ଯେନ୍ ଯୋଜନା ଗୁଡ଼ାକ ରହିଛି ଏଇ ସବୁ କିଛି ଆମକୁ ନି ମିଲବାର ମୁଇଁ ତ ଭାବୁଛେ ଯେ ସବୁ ଏରିଆରେ ସବୁ କନ୍ଷ୍ଟିଚୁଏନ୍ସି ଗୋଟେ ବାଇ ଇଲେକ୍ସନ୍ ହେବାର କଥା ଯେନ୍ ସମସ୍ୟା କେବେ ନେଇ ହେଇ ସେ ଜିନିଷଟା ଆଜି ହଉଛି ସେପଟେ ଗତକାଲି ଭଳି ଆନ୍ଦୋଳନ ଚାଲୁଥିବା ବେଳେ ଝାଡ଼ଖଣ୍ଡରେ ବି ପହଞ୍ଚିଥିଲେ ନବକିଶୋର ଦାସ ସୁଶାନ୍ତ ସିଂ ଓ ଦେବୀପ୍ରସାଦ ମିଶ୍ର ଆଉ ଦେଇଥିଲେ ସେ ଚିରାଚରିତ ପ୍ରତିଶ୍ରୁତି ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଝାଡ଼ଖଣ୍ଡର ଗଣଧାରଣା ପ୍ରତ୍ୟାହୃତ ହୋଇଛି କିନ୍ତୁ ଠିକ୍ ସମୟରେ ସମସ୍ୟାର ସମାଧାନ ନ କଲେ ଛତିଶଗଡ଼ ସହ ମିଶିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ନଜର ପକାନ୍ତୁ ଆଜି ଝାଡ଼ଖଣ୍ଡକୁ ଯାଇ ପ୍ରତିଶ୍ରୁତି ଦେଇଥିବା ନବ ଦାସ କିଛି ଦିନ ତଳେ ସେ ଅଞ୍ଚଳର ବିକାଶକୁ ନେଇ କ'ଣ କହିଥିଲେ ଗମନାଗମନ ପିଇବା ପାଣି ଇଲେକ୍ଟ୍ରିସିଟି ସ୍ୱାସ୍ଥ୍ୟ ଆପଣ ଦେଖନ୍ତୁ ଓଡ଼ିଶା ନମ୍ବର ୱାନ୍ ତେଣୁ ଏତିକି କ'ଣ ସଫିସିଏଣ୍ଟ ନୁହଁ ନବୀନ ପଟ୍ଟନାୟକ ନା ଜିଲ୍ଲା ବିଷୟରେ ତ ଆଲୋଚନା ସରିଯାଇଛି ଆଇ କ୍ୟାନ୍ ଓନ୍ଲି କମିଟ୍ ୟୁ ୱି ଆର୍ କମିଟେଡ୍ ଟୁ କନ୍ସିଡର୍ ଆପଣ ଉର୍ଗଷ୍ଠୀ ବିପରା ଆପଣ ଯେନ୍ତା ପଚାରୁଛନ୍ତି ମୁଁ ଏନ୍ତା କହୁଛି କହୁନି ଆଜ୍ଞା ମୁଇଁ ବି ଆଇନର ଲୋକ ଆଜି ଯାହା ତାଙ୍କ ସହିତ ଆଲୋଚନା କଲୁ ତାହା ସଫଲ ହେଇଛି ୱି ଆର୍ କମିଟେଡ୍ ଟୁ ଲିସନ୍ ଦେୟାର ଡିମାଣ୍ଡ ଆଣ୍ଡ ଫୁଲଫିଲ୍ ୟାର ଡିମାଣ୍ଡ ପଦମପୁର ଉପନିର୍ବାଚନ ସେ ଅଞ୍ଚଳକୁ ସରକାରୀ ଅବହେଳାର ପୋଲ୍ ଖୋଲିଛି ପ୍ରଥମେ ପଦମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିକୁ ସରକାର ନ ଶୁଣିବା ଚାଷୀଙ୍କୁ ଇନ୍ପୁଟ୍ ସବ୍ସିଡ୍ ନ ଯୋଗାଇଦେବା ଏବଂ ଫସଲ ବୀମା ଟଙ୍କା ପାଇବାରେ ବାଧକ ସାଜିବା ଭଳି ପ୍ରସଙ୍ଗ ଜନ ଅସନ୍ତୋଷକୁ ସାମ୍ନାକୁ ଆଣିଥିବା ବେଳେ ଏବେ ବିକାଶ ପାଇଁ ବିକ୍ଷୋଭ ଶାସକ ଦଳ ପାଇଁ ବଢ଼ାଇଛି ଅଡୁଆ ଯେଉଁଥିପାଇଁ ନିର୍ବାଚନ ମଇଦାନ ଛାଡ଼ି ଏବେ ବିକ୍ଷୋଭକାରୀଙ୍କ ପାଖେ ଘଣ୍ଟା ଘଣ୍ଟା ବସୁଛନ୍ତି ବିଜେଡ଼ିର ଗଣ୍ଡା ଗଣ୍ଡା ନେତା ଆଉ ପ୍ରତିଶ୍ରୁତି ବି ଗଦା କରିଦେଉଛନ୍ତି ପ୍ରଶ୍ନ ପୂର୍ବରୁ ଯଦି ସରକାର ଏହିସବୁ ସମସ୍ୟାକୁ ଶୁଣିଥାନ୍ତେ ଆଉ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ସଠିକ୍ ଭାବେ ନିର୍ବାହ କରିଥାନ୍ତେ ତେବେ ଆଜି କାହିଁକି ପୁଣି ଥରେ ପ୍ରତିଶ୍ରୁତି ଦେବାକୁ ପଡ଼ିଥାନ୍ତା ଝାଡ଼ଖଣ୍ଡରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ନିରଞ୍ଜନଙ୍କ ସହ ଯୁଧିଷ୍ଠିର ପଟେଲ ଓ ତରୁଣ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍